ଆଜି ହଠାତ୍ ମୋ ପ୍ରିଣ୍ଟରରେ କଲର୍ ସରିଗଲା, ସେଥିପାଇଁ ମୁଁ କଲର୍ ରିଫିଲ୍ କରିବା ପାଇଁ ବାହାରି। ତ ମାଲିକ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ମୋର ଦୋକାନ। ଦୋକାନରେ ପହଞ୍ଚିବା ପରେ ମୋର କିଛି ବହୁତ ଗୁଡ଼ିଏ କାମ ପେଣ୍ଡିଂ ଥିଲା, ସେ ସବୁ କରିବାର ଥିଲା। ତ ଦେଖେ ତ, ଏଠାରେ ମୋର ପ୍ରିଣ୍ଟରର କଲର୍ଟି ସରିବା ପୂର୍ବରୁ ମୁଁ ଆଗରୁ କିଛିଟା କଲର୍ ଅର୍ଡ଼ର କରି ରଖିଥିଲି, ସେ ସବୁକୁ ନେଇ ରିଫିଲ୍ କରିବା ଷ୍ଟାର୍ଟ। ଫାଷ୍ଟ ଅଫ୍ ଅଲ୍ ମୋତେ ସିଆନ୍ କଲର୍ଟା ସରିଯାଇଥିଲା, ସେଥିପାଇଁ ଫାଷ୍ଟ ସିଆନ୍ କଲର୍କୁ ଅପଲୋଡ଼ କରିବାର ଥିଲା। ସେଥିପାଇଁ ତାର ବଟନ୍ଟି ଓପେନ୍ କରିକି ସେଥିରେ ସିଆନ୍। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଏପ୍ସନ୍ ପ୍ରିଣ୍ଟର ୟୁଜ୍ କରୁଛନ୍ତି, ସବୁବେଳେ ଏପ୍ସନ୍ର ବ୍ରାଣ୍ଡ କଲର୍ ୟୁଜ୍ କରନ୍ତୁ, କାହିଁକିନା ଅଲଗା ବ୍ରାଣ୍ଡ କଲର୍ ୟୁଜ୍ କଲେ ଏଥିରେ କ'ଣ ହେବ ନା ତାର ଟ୍ୟାଙ୍କଟି ଜଲ୍ଦି ନଷ୍ଟ ହେଇଯିବ। ସିଆନ୍ କଲର୍ଟି ଭରି ସାରିବା ପରେ ମୋତେ ବ୍ଲାକ୍ କଲର୍ ଭରିବାର ଥିଲା, କାହିଁକିନା ବ୍ଲାକ୍ କଲର୍ ଆଉ କମ୍। ଦୋକାନରେ କାମ ସାରିବା ପରେ ମୋତେ ପୁଣି ପାଖ ବଜାରକୁ ବାହାରିବାର ଥିଲା, ସେଥିପାଇଁ ମୁଁ ବାହାରି ଗଲି ପାଖ ବଜାରକୁ। ଆସିଲା ବେଳେ ରାସ୍ତାରେ ଗୋଟେ ସାଙ୍ଗକୁ ଅପେକ୍ଷା କରିଥିଲି, କାହିଁକିନା ସେ ମୋ ପାଇଁ କିଛିଟା ଜିନିଷ। ଆମ ଗାଁରେ ଦଣ୍ଡ ଠାକୁର ଥିଲେ, ସେଥିପାଇଁ ମୋତେ ପୂଜା ଦେଖିବାର ଥିଲା। ସେଥିପାଇଁ ମୁଁ ପହଞ୍ଚି ସାରିଥିଲି ପୋଖରୀ ପାଖରେ, ଆଉ ଏଠାରେ ପୂଜାପୂଜିର ସବୁ ପ୍ରକାର ଆୟୋଜନ ହୋଇ। ବାକି ରାତି ହୋଇସାରିଥିଲା, ଆମେ ପହଞ୍ଚି ସାରିଥିଲୁ ଯାତ୍ରା ଦେଖିବା ପାଇଁ। ଯାତ୍ରା ତ ପରେ ଦେଖିବା, ଏଠାରେ ଆମର ଭାଇମାନେ ଟିକେ ମଜାମସ୍ତି କରୁଥିଲେ। ବାକି ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ଫଲୋ ସବସ୍କ୍ରାଇବ୍ ନିହାତି କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଅନ୍ୟମାନଙ୍କ ସହ ସେୟାର କରିବେ, ଲାଇକ୍ କମେଣ୍ଟ ନିହାତି। ପୁଣି ଦେଖା ହେବ ଏକ ନୂଆ ଡେ ନୂଆ ଷ୍ଟୋରି ସହ। ରହିଲୁ, ଜୟ ଜଗନ୍ନାଥ।